ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ମନ୍ତ୍ର ବିଷୟରେ କିଛି ଭିଡ଼ିଓ ପ୍ରସ୍ତୁତ କରିଥିଲୁ, ଆପଣମାନେ ଦେଇଥିଲେ ବହୁତ ଭଲ ପାଇବା। ମନ୍ତ୍ର ଭିଡ଼ିଓ ଆଉ କ'ଣ କ'ଣ ରହିଛି, ଆହୁରି ମନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଅନୁରୋଧ କରିଥିଲେ। ସେହିଭଳି ମୁଁ ଆସି ବର୍ତ୍ତମାନ ପହଞ୍ଚି ଯାଇଛି, ସାଙ୍ଗରେ ଅଛନ୍ତି ବାବା ଜଗନ୍ନାଥ କଥା ପ୍ରଚାରକ, ମାଳିକ ବିଶେଷଜ୍ଞ ତଥା ମାଳିକ ରିସର୍ଚର ବାବା ସାରଦ ପ୍ରସାଦ। ବାବା ଆପଣ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆଚ୍ଛା ବାବା, ଗୋଟେ ଜିନିଷ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ବାବା, ମୁଁ ଦେଖିଛି ଅନେକ ଜାଗାରେ ସାଧୁସନ୍ଥମାନେ ଗୋଟେ ଆମର ଅଛି ନଖ ଦର୍ପଣ ମନ୍ତ୍ର, ମୋବାଇଲ ସ୍କ୍ରିନ୍ ଭଳି, ମୋବାଇଲ ସ୍କ୍ରିନ୍ରେ ତ ଆମେ ଦେଖୁ କିଛି ଭିଡ଼ିଓ, କିଛି ଭିଜୁଆଲ୍ସ, ସେଇଟା ମୁଁ ଦେଖିଛି କି ନଖରେ ନଖକୁ ନଖ ଯୋଡ଼ିଦେଲେ ଆପଣ ଯେଉଁ ସମସ୍ୟା ନେଇକି ଆସିଥିବେ ସେ ସମସ୍ୟାର ସମାଧାନ ସେ ନଖରେ ହିଁ ଦେଖିବାକୁ ମିଳେ। କ'ଣ କହିବେ ସେ ବିଷୟରେ? ଜୟ ଜଗନ୍ନାଥ। ଇଏ ଭାରତବର୍ଷ ହେଉଛି ଋଷି ମୁନିର ଦେଶ, ସାଧୁ ସନ୍ଥର ଦେଶ। ଏଠି ଅନେକ ଅଲୌକିକ କଥା ଅଛି, ଯେମିତି ନିମିଷ ମାତ୍ରଟି ସପ୍ତ ସପ୍ତ ସିନ୍ଧୁ, ଯେମିତି ଗୋଟେ ଗଣ୍ଡୁସେ ମାତ୍ର ଅଗସ୍ତି ଋଷି ଗୋଟେ ଚଳୁ କରିକିରି ଗଣ୍ଡୁସେ ମାତ୍ର, ଗଣ୍ଡୁସ ହାତ ଭିତରେ ଯେତିକି ପାପୁଲେ ପାଣିରେ ଗଣ୍ଡୁସ ବୋଲି କୁହାଯାଏ, ଏକ ଗଣ୍ଡୁସ ପାଣି କରିକିରି ସମୁଦ୍ର ସାତ ସମୁଦ୍ରକୁ ଶୋଷି ଦେଇଥିଲେ। ଭାରତବର୍ଷ ସାଧୁସନ୍ଥମାନଙ୍କର ଦେଶ। ଯେତେବେଳେ ମା' ମଙ୍ଗଳାଙ୍କର ମୂର୍ତ୍ତିଟି ହଜିଯାଇଥିଲା, ଗୁପ୍ତ ହୋଇଯାଇଥିଲା, ସେତେବେଳେ ସମୟରେ ଦୁଇଜଣ ସାଧକ ଆସି ମଙ୍ଗଳା ମୂର୍ତ୍ତିକୁ ପ୍ରାପ୍ତ କରିଥିଲେ, କାକଟପୁର ମଙ୍ଗଳାଙ୍କର ମୂର୍ତ୍ତିଙ୍କୁ। ଇତିହାସ ଅଛି ଗାର ମକସାକ୍ଷୀ, ସାଧୁ ସାଧନାର ସିଦ୍ଧ ସାଧକ। ଏମିତି ବିଶେଷ କରି ଆମର କୁହାଯାଏ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ଭିତରେ ବିପ୍ଳବୀ ଚକରା ବିଷୋଇ ଜଣେ, ଯିଏକି ତନ୍ତ୍ର ସାଧକ ଥିଲେ, ଇଂରେଜ ସରକାର ତାଙ୍କୁ ଧରିପାରୁନଥିଲା, ତନ୍ତ୍ର ବଳରେ ସଦୃଶ ହୋଇଯାଉଥିଲେ, ତନ୍ତ୍ର ସାଧକ ବୋଲି କହୁଥିଲେ ଚକରା ବିଷୋଇଙ୍କୁ। ରାମକୃଷ୍ଣ ପରମହଂସ ହୁଅନ୍ତୁ, ବାମାକ୍ଷପା ହୁଅନ୍ତୁ, ନିଗମାନନ୍ଦ ସରସ୍ୱତୀ ପରମହଂସ ହୁଅନ୍ତୁ, ଅନେକ ସାଧୁ ସାଧନା କରି ସାଧନା ମାର୍ଗରେ ଉପନୀତ ହୋଇଛନ୍ତି। ଯେଉଁ ନଖ ଦର୍ପଣ ଗୋଟିଏ, ଇଏ ମଧ୍ୟ ଗୋଟିଏ ପ୍ରାଚୀନ ବିଦ୍ୟା, ଯେଉଁଥିରେ ଆକୁ ସାଧକ ସାଧନା କଲା ମାନେ ଅନ୍ୟର ଭବିଷ୍ୟତକୁ ବା ଜାଣିପାରିବ, ବିଶେଷ କରି କୌଣସି ଦ୍ରବ୍ୟ ଚୋରି ହୋଇଯାଇଥିଲେ, ହଜିଯାଇଥିଲେ, ଆଗକାଳରେ ନଖ ଦର୍ପଣ ସାହାଯ୍ୟରେ ଜାଣିପାରୁଥିଲେ ଦ୍ରବ୍ୟଟି କେଉଁଠି ହଜିଯାଇଛି। ତା ବିଧି ହେଉଛି କ'ଣ, ପ୍ରଥମେ ସାଧକ ଇଏ ମନ୍ତ୍ରଟିକୁ କ'ଣ କରିବେ ନା, ଯେକୌଣସି ସ୍ତ୍ରୀ ଲୋକ ହୁଅନ୍ତୁ ବା ପୁରୁଷ ଲୋକ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ପ୍ରଥମେ ତାଙ୍କ ଉପରେ ତାଙ୍କୁ ବସେଇକିରି ତାଙ୍କ ଉପରେ ଏ ମନ୍ତ୍ରଟିକୁ ଅଭିମନ୍ତ୍ରିତ, ଏଇ ମନ୍ତ୍ରରେ ତାକୁ ଅଭିମନ୍ତ୍ରିତ କରିବେ। ମୁଁ ପାଠ କରୁଛି, ରକ୍ତ କାଳି ରକ୍ତ ଗୌରୀ ରକ୍ତ କରାପୁରୀ ରକ୍ତ ଖାଇସ ରକ୍ତ ପିସା ରକ୍ତ ପଣ୍ଡେରୀ କରିଆ ଭର ଅସୁରୀ କିର ଅଙ୍ଗେର ଦେବ କରିଆ ଭର ଅମକିର, ଅମକିର ବୋଇଲେ ଯାହାକୁ ଆପଣ ମନ୍ତ୍ର କରିବେ ତା ନାଁ ଉଚ୍ଚାରଣ କରିବେ, ଅମକିର ଅଙ୍ଗେର ଦେବ ଦାନବ ଗନ୍ଧର୍ବ ଯକ୍ଷ ରାକ୍ଷାସ ଅମକିର, ଅମକିର ବୋଲି ସେ ବ୍ୟକ୍ତିର ନାମ ଉପରେ, ନକ୍ଷର ଉପର ବାନ୍ଧିଆ ହଜର କର ଭବ ଭବ ସ୍ୱାହା କାଳିକା ଚଣ୍ଡୀର ଆଜ୍ଞା, ଏ ମନ୍ତ୍ରଟାକୁ ଉଚ୍ଚାରଣ କରିବେ। ଏ ମନ୍ତ୍ରଟାକୁ ଆପଣ କାହା ଉପରେ ପ୍ରୟୋଗ କରିବେ, ବିଶେଷ କରି ଯେଉଁମାନଙ୍କ ରାଶି ନକ୍ଷତ୍ର ଦୁର୍ବଳ ଥାଏ ତାଙ୍କ ଉପରେ ଏହାର ପ୍ରଭାବ ଶୀଘ୍ର ପଡ଼ିଯାଏ, ତାଙ୍କୁ ପ୍ରଥମେ ତାଙ୍କୁ ଅଭିମନ୍ତ୍ରିତ କରିବେ, ତାପରେ ତାଙ୍କର ଦୁଇ ଆଙ୍ଗୁଳି କେମିତି ଯୋଡ଼ିବେ, ଯୋଡ଼ିଲା ପରେ ତାପରେ କିଛି ତୈଳ ମର୍ଦ୍ଦନ କରିବେ, ତୈଳ ମର୍ଦ୍ଦନ କରୁଥିବା ସମୟରେ ମନ୍ତ୍ରଟି ହେଉଛି କ'ଣ ନା, ମନ୍ତ୍ର ମହାଦେବୀ କାଳିକା ସିଦ୍ଧିର ଚୁଲି ଆୟା ଚାରେ କିଙ୍କିଣି ଋଣୁ ଝୁଣୁ ବାଜେ ରାଙ୍ଗା ପାୟା ଶ୍ୱେତ ପର୍ବତେ ତଲି ଆୟ ଆୟେର ରାଜା ସୋଭୁଷ୍ଟ ରାୟ। ଇଏ ମନ୍ତ୍ର କୌଣସି ଅର୍ଥ ନଥିଲେ ମଧ୍ୟ ହେଉଛି ସାବର ମନ୍ତ୍ର, ଯାହାକୁ ସାବର ମନ୍ତ୍ର ବିଷୟରେ ଗୋସ୍ୱାମୀ ରାମଚରିତ ମାନସରେ କଲମ କରିଛନ୍ତି, ଅନମିଲ ଅକ୍ଷର ଆରକ୍ଷଣ ଜାପୁ ପ୍ରଗଟ ପ୍ରଭାବ ମହିଷ ପ୍ରତାପ। ତୈଳ ମର୍ଦ୍ଦନ କରୁଥିବା ସମୟରେ ଏ ମନ୍ତ୍ରକୁ ଜପ ତୈଳ ମନ୍ତ୍ର ଉଚ୍ଚାରଣ କରି ହାତରେ ଲଗେଇବେ, ଏବଂ ପ୍ରଥମ ଯେଉଁ ମନ୍ତ୍ରଟି ଅଛି ଏ ମନ୍ତ୍ରଟିକୁ ତାଙ୍କୁ 108 ଥର ଅଭିମନ୍ତ୍ରିତ କରିବେ, କାହାକୁ କାହାକୁ 108 ଦରକାର ପଡ଼ିଲେ କିଏ 1008 ହୋଇପାରନ୍ତି, କିଏ ବି 10-15 ଥର ହୁଅନ୍ତୁ, ଏ ମନ୍ତ୍ର ଉଚ୍ଚାରଣ କରିସାରିଲା ପରେ ସେ ବ୍ୟକ୍ତିକୁ ଦୁଇ ହାତରେ ନିଜର ହଜିଥିବା ଦ୍ରବ୍ୟ ହେଉ କୌଣସି ବ୍ୟକ୍ତି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତାଙ୍କୁ ସେସବୁ ଦୃଶ୍ୟ ଅଟୋମେଟିକ୍ ହୋଇଯିବ, ପରବର୍ତ୍ତୀ ସମୟରେ ମନ୍ତ୍ରକୁ ସିଦ୍ଧି କରିବା ଦରକାର, ଏବଂ 108 ଜପ କରି ମନ୍ତ୍ରକୁ ସିଦ୍ଧି କରିବାର ଅଛି, ଏବଂ 1000 ଥର ମଧ୍ୟ ବା 108 ଥର ଅଭିମନ୍ତ୍ରିତ କରିବେ। କେବଳ ଏ ମନ୍ତ୍ରକୁ ଆପଣ ଆଙ୍କ ସାମ୍ନାରେ ଆମେ ଉପସ୍ଥାପନ କରିଲୁ, ଆକୁ ସେତିକି ଆକୁ ଗୁରୁଙ୍କର ନିର୍ଦ୍ଦେଶରେ କରିବେ, ବିନା ଗୁରୁରେ ଏସବୁ କାର୍ଯ୍ୟ କରିବାଟା ବିପଦଜନକ, କିନ୍ତୁ ଏସବୁ ବିଦ୍ୟା ଆକୁ ତାଳପତ୍ର ପଥରୁ ସଂଗ୍ରହ କରିଥିଲୁ, କେବଳ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରେଇଲୁ। ମନ୍ତ୍ରର ସଂସ୍କୃତି ଭାରତବର୍ଷ, ଏବଂ କୁହାଯାଇଛି ମନ୍ତ୍ର ତୀର୍ଥ ଦିଜେ ଦୈବେ ଦୈବଜ୍ଞ ଭେଷ ଯେ ଗୁରୁ ଯାଦୃଶୀ ଭାବନ ଦୃଶ୍ୟ ସିଦ୍ଧି ଭବତି ତା ଦୃଶ୍ୟ, ଏସବୁ ନିଜର ବିଶ୍ୱାସ ଅନୁରୂପ ବେଳେବେଳେ ଜୟ ଜଗନ୍ନାଥ ଜୟ ପଞ୍ଚ। ବାବା ବାବା, ଗୋଟିଏ କଥା ମୁଁ ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବି, ଆର କିଛି ବିଧି ଅଛି ମାନେ ସ୍ନାନ କରିବା ପରେ? ସ୍ନାନ ବିଧି ହେଉଛି ଉତ୍ତମ ବିଧି, ସ୍ନାନ ଶୌଚ ଭାବରେ, ଏବଂ ଆକୁ ଶୁଦ୍ଧପୁତ ଭାବରେ ଉଚ୍ଚାରଣ କରାଯାଇପାରିବ, ଜପ କରାଯାଇପାରିବ, ଇଏ ମନ୍ତ୍ର ସିଦ୍ଧି କଲାପରେ ତାପରେ ଯାଇକିରି ଦୃଶ୍ୟ ହେବ।
ମୁଁ ଯେତିକି ବୁଝିଲି ବାବା, ପ୍ରଥମ ଯେଉଁ ମନ୍ତ୍ରଟି ଯେଉଁ ରହିଛି ଅମକେରା, ସେ ଲୋକର ନାଁଟି, ଲୋକର ନାଁ ସହିତ ତାକୁ ବସେଇ ତାକୁ ଅଭିମନ୍ତ୍ରିତ କରାଯିବ। ଦ୍ୱିତୀୟ ମନ୍ତ୍ର ତୈଳ ମାର୍ଜନ କରାଯିବ। ତୈଳ ମାର୍ଜନ ମାନେ କେମିତି କ'ଣ? ଆଙ୍ଗୁଠି ଉପରେ କିଛି ତେଲ ଲଗେଇବାକୁ ପଡ଼ିବ, ଲୋଡ଼ା ତେଲ, ସୋରିଷ ତେଲ, ରସ ତେଲ, ଯାହା ଲଗେଇବାକୁ ପଡ଼ିବ, ତାହା ଦୃଷ୍ଟି ହବ। ଏସବୁ ବିଧିକି ଅଛି, ଶାସ୍ତ୍ରରେ ଥିଲା, ଆମେ ଉପସ୍ଥାପନ କଲୁ। କିନ୍ତୁ ମୁଁ ଦର୍ଶକ ମାନଙ୍କୁ କହିଲୁ ଯେ ଏ ମନ୍ତ୍ର ମୁଁ କେବେ ପରୀକ୍ଷା କରିନି, ଜାଣିଥିଲି। ଏବେ ଯୋଉ ସବୁ ଜିନିଷ ଆମେ ଜାଣିନୁ ନା, ଆକୁ ସଂଗ୍ରହ କରିଛୁ। ତେଣୁ ଏସବୁ ପ୍ରାଚୀନ ପଥର ଥିଲା, ଏବେ ବହୁତ ଜିନିଷ କିଛି ପରୀକ୍ଷିତ ହେଇଛି, କିଛି ହେଇନି। କିନ୍ତୁ ଏସବୁ ସଂଗୃହିତ ମନ୍ତ୍ର ଆପଣ ପ୍ରାମାଣିକ ଥିଲା, ଆପଣ ଅନୁସନ୍ଧାନ କରିଥିଲେ ଗ୍ରାମ ଗହଳିରେ ବହୁତ ସେତେବେଳେ ସମୟ ଅତୀତରେ ଥିଲେ ସାଧକ ମାନେ ଏସବୁ କାର୍ଯ୍ୟ କରିପାରୁଥିଲେ। ଆଚ୍ଛା ଆଚ୍ଛା, ଠିକ୍ ଅଛି ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆପଣମାନେ ଶୁଣୁଥିଲେ, ଏଇଟା ହେଉଛି ନଖ ଦର୍ପଣ ମନ୍ତ୍ର। ବାବା ଆପଣଙ୍କୁ ବତେଇ ଦେଲେ ମନ୍ତ୍ର ଉଚ୍ଚାରଣ ଆପଣ କେମିତି କରିବେ, ବିଧି କ'ଣ କ'ଣ ରହିଛି, ଆଉ ବିନା ଗୁରୁରେ ଏସବୁ କରିବା ନିଷେଧ। ଆପଣ ପ୍ରଥମେ ଗୁରୁଙ୍କର ପରାମର୍ଶ କ୍ରମେ ଏସବୁକୁ ଆପଣ ପ୍ରୟୋଗ କରିବେ। ଯୋଡ଼ି ହୁଅନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ।